ସୌମ୍ୟରଞ୍ଜନ ସେଭଳି କୌଣସି ଡାଇଙ୍ଗ ଡିକ୍ଲାରେସନ ଦେଇନାହାନ୍ତି, କାରଣ ସେଭଳି ଡାଇଙ୍ଗ ଡିକ୍ଲାରେସନ ଦେଇଥିଲେ ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ଅବସ୍ଥାକୁ ସେ ମ୍ୟାଚ୍ କରିଥାନ୍ତା, ଆଉ ଯେହେତୁ ପାରିପାର୍ଶ୍ୱିକ ଅବସ୍ଥାକୁ ମ୍ୟାଚ୍ କରୁନାହିଁ, ସେ ଡାଇଙ୍ଗ ଡିକ୍ଲାରେସନଟା ଗୋଟେ କ୍ରିଏଟେଡ୍ ଡାଇଙ୍ଗ ଡିକ୍ଲାରେସନ, ଏକ ଫର୍ଜ ଡାଇଙ୍ଗ ଡିକ୍ଲାରେସନ। ତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି ଅନେକ ଗାଡ଼ି ଜବତ ହୋଇଛି ଏବଂ ତାଙ୍କ ହିସାବ ଏବେ ଅଭିରାମ ବାବୁ ମାଗୁଛନ୍ତି ଯେ କେତେ ଗାଡ଼ି ସୌମ୍ୟ ଧରି ତାଙ୍କ ପୁଅ ଧରିଥିଲେ ଏବଂ କେତେ ଗାଡ଼ିକୁ ଡିଏଫ୍ଓ ଛାଡ଼ିଥିଲେ, ଇଏ ହେଉଛି ବଡ଼ ପ୍ରଶ୍ନ। ପାର୍ଥ ବାବୁ, ଏଇ କେଉଁଠି ନା କେଉଁଠି ଯଦି ବାହାରେ କେଉଁଠି ହତ୍ୟା କରାଯାଇ ସେ ଘରେ ଆଣି ପଡ଼ିଥାନ୍ତି ବା ବାହାରେ ପଡ଼ିବା ପରେ ଆଣିଥାନ୍ତି ସେ ଘରକୁ, ତାକୁ ଆପଣ କେମିତି ଦେଖୁଛନ୍ତି? କେଉଁଠି ନା କେଉଁଠି ଚନ୍ଦନ କାଠ ଚୋରା କାରବାର ସହିତ ଲିଙ୍କ ଆସୁଛି, ଯେଉଁ ଅଭିଯୋଗ ତାଙ୍କ ବାପା କରୁଛନ୍ତି ଇଏ ମଧ୍ୟ ସତ ହୋଇଥିଲେ ସାଙ୍ଘାତିକ। ଦେଖନ୍ତୁ, ଯେଉଁ 16 ତାରିଖ ଦିନ 12 ତାରିଖରେ ଘଟଣା ଘଟିଲା, 16 ତାରିଖ ଦିନ ସୌମ୍ୟରଞ୍ଜନଙ୍କ ବାପାଙ୍କ ସହିତ ମୁଁ ଘଟଣାସ୍ଥଳ ପରିଦର୍ଶନ କରିଥିଲି। ଯେତେବେଳେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ଡିଏଫ୍ଓ ଆଣିକି ଚାବି କାଠି ଦେଲେ ଏବଂ ପୋଲିସ ସେ ଘର ଖୋଲିଲା, ଦେଖାଗଲା ସେ ଘର ଭିତରେ ପୋଡ଼ିବାର କୌଣସି ମଧ୍ୟ ଚିହ୍ନବର୍ଣ୍ଣ ନାହିଁ, ଯାହାକି ସମସ୍ତ ମେଡ଼ିଆରେ ଇଲେକ୍ଟ୍ରୋନିକ୍ସ ମେଡ଼ିଆରେ ସେଇଟା ଦେଖାଯାଇଥିଲା। ଆଜ୍ଞା, ଯଦି ପ୍ରଶ୍ନ ଉଠୁଛି 95% ଗୋଟେ ଲୋକ ପୋଡ଼ି ହେବ କିନ୍ତୁ ଘର ଭିତରେ କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ, ଏଇଟା ପ୍ରଥମ ସନ୍ଦେହ, ସେଇଟା ଘଟଣାସ୍ଥଳ ନୁହେଁ, ଅନ୍ୟ କୌଣସି ଜାଗାରେ ଘଟଣା ଘଟାଇକି ମାନେ ପୋଡ଼ିକି ସେଠି ଆଣିକି ପ୍ଲେସ୍ ଅଫ୍ ଅକରାନ୍ସ ବୋଲିକି ଦେଖାଉଛନ୍ତି, ଏଇଟା ହେଉଛି ପ୍ରଥମ ସନ୍ଦେହ। ଦ୍ୱିତୀୟ ସନ୍ଦେହ ହେଉଛି ଯେଉଁ ଡାଇଙ୍ଗ ଡିକ୍ଲାରେସନ ରେକର୍ଡ ହେଲା ସେଇଟା ପାରିପାର୍ଶ୍ୱିକ ଅବସ୍ଥାକୁ ମ୍ୟାଚ୍ କରୁନାହିଁ, ତେଣୁ କରିକି ଏଇ ଯେଉଁ ଡାଇଙ୍ଗ ଡିକ୍ଲାରେସନଟା ରେକର୍ଡ କରିଛନ୍ତି ସେ ଡାକ୍ତର ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସେମାନେ ମଧ୍ୟ ସନ୍ଦେହ ଘରକୁ ଆସୁଛନ୍ତି, ତାଙ୍କର ମଧ୍ୟ ତାଙ୍କୁ ମଧ୍ୟ ଜେରା ହେବା, କ୍ରାଇମବ୍ରାଞ୍ଚ ତାଙ୍କୁ ଜେରା କରିବା ଆବଶ୍ୟକତା ଅଛି, ଦରକାର ପଡ଼ିଲେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରିବା ଆବଶ୍ୟକତା ଅଛି, କାହିଁକି ନା ସେମାନେ ମଧ୍ୟ କନ୍ସ୍ପାରେସିରେ ଗୋଟେ ପାର୍ଟ, ଆଜ୍ଞା, ଅଭିଯୋଗ କରୁଛୁ ଯେ ସେମାନେ କନ୍ସ୍ପାରେସିରେ ଗୋଟେ ପାର୍ଟ, ଜାଣିଶୁଣି ଏଇ ପ୍ରକାରର ଗୋଟେ ମିଛ ଡାଇଙ୍ଗ ଡିକ୍ଲାରେସନଟେ ସର୍ଜନା ସେମାନେ କରିଛନ୍ତି, ସୌମ୍ୟରଞ୍ଜନ ସେଭଳି କୌଣସି ଡାଇଙ୍ଗ ଡିକ୍ଲାରେସନ ଦେଇନାହାନ୍ତି, କାରଣ ସେଭଳି ଡାଇଙ୍ଗ ଡିକ୍ଲାରେସନ ଦେଇଥିଲେ ନିଶ୍ଚିତ ଭାବରେ ପାରିପାର୍ଶ୍ୱିକ ଅବସ୍ଥାକୁ ସେ ମ୍ୟାଚ୍ କରିଥାନ୍ତା, ଆଉ ଯେହେତୁ ପାରିପାର୍ଶ୍ୱିକ ଅବସ୍ଥାକୁ ମ୍ୟାଚ୍ କରୁନାହିଁ, ସେ ଡାଇଙ୍ଗ ଡିକ୍ଲାରେସନଟା ଗୋଟେ କ୍ରିଏଟେଡ୍ ଡାଇଙ୍ଗ ଡିକ୍ଲାରେସନ, ଏକ ଫର୍ଜ ଡାଇଙ୍ଗ ଡିକ୍ଲାରେସନ ଭାବରେ ଗୋଟେ 10 ଜଣଙ୍କର ଆମେ ନାଁ ଦେଖାଉଛୁ, ଏଥିରେ ଏ 10 ବାଦ ଆପଣ ଆଉ କାହାକୁ ଦେଖୁଛନ୍ତି ସନ୍ଦେହ କରିରେ? ଏ ଯେଉଁ 10 ଚେହେରାକୁ ଆମେ ଦେଖାଉଛୁ, ଆପଣ ଦେଖନ୍ତୁ, ଏ 10 ବାଦ ଆପଣଙ୍କର ସନ୍ଦେହରେ ଆଉ କିଏ ଅଛନ୍ତି କି ଭାବୁଛନ୍ତି ଆଉ କିଏ ଥାଇପାରନ୍ତି? ଅଛନ୍ତି ଆଜ୍ଞା, ଯେଉଁ ଡାଇଙ୍ଗ ଡିକ୍ଲାରେସନ ରେକର୍ଡ ହେଲା ସେ ତହସିଲଦାର ଯାହାଙ୍କ ଉପସ୍ଥିତିରେ ଡାଇଙ୍ଗ ଡିକ୍ଲାରେସନ ରେକର୍ଡ ହେଲା ଏବଂ ସେ ଡକ୍ଟର ତହସିଲଦାର ଅଛନ୍ତି, ଏଠି ଅଛନ୍ତି, ସେ ଅଛନ୍ତି, ବର୍ତ୍ତମାନ ଡାକ୍ତର ଅଛନ୍ତି, ଯେଉଁ ପୋଷ୍ଟମର୍ଟମ, ଆଜ୍ଞା, ପୋଷ୍ଟମର୍ଟମ ରିପୋର୍ଟ ଏସ୍ସିବିରେ ପୋଷ୍ଟମର୍ଟମ ରିପୋର୍ଟ କରାଗଲା, ପ୍ରତ୍ୟେକ ବର୍ନିଂ କେସ୍ରେ ପୋଷ୍ଟମର୍ଟମରେ ଡକ୍ଟର ଗୋଟେ ମଣିଷର ଚିତ୍ର କରି କେଉଁ କେଉଁ ଅଂଶରେ ତାର ପୋଡ଼ିଛି ତାକୁ ମାର୍କିଂ କରିବା କଥା, କିନ୍ତୁ ଏଇଟା ସୌମ୍ୟରଞ୍ଜନ କ୍ଷେତ୍ରରେ ଏଇଟା ଗୋଟେ ମାନେ ଏଇଟା ଏ ପ୍ରକାରର ଚିତ୍ର କରିକି ତାକୁ ମାର୍କିଂ କରାଯାଇ ନାହିଁ। ନମ୍ବର ୱାନ୍, ଦେଖନ୍ତୁ ସୌମ୍ୟଙ୍କ କେସ୍ରେ ଏ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ତିଆରି ହେଇଛି ବର୍ନିଂ କେସ୍ର, ଇଏ ଗୋଟେ ବ୍ୟତିକ୍ରମ, ପ୍ରତ୍ୟେକ ବର୍ନିଂ କେସ୍ରେ ଯିଏ ଡକ୍ଟର ପୋଷ୍ଟମର୍ଟମ କରନ୍ତି ସିଏ ତା ଦେହରେ ଗୋଟେ ମଣିଷର ଚିତ୍ର ଅଙ୍କନ କରନ୍ତି ଏବଂ କେଉଁ କେଉଁ ମଣିଷର କେଉଁ କେଉଁ ଅଂଶ ଗୁଡ଼ାକ ପୋଡ଼ିଛି ତାକୁ ସେ ମାର୍କିଂ କରନ୍ତି, କିନ୍ତୁ ଏ କେସ୍ରେ ସେପରି ଡକ୍ଟର କିଛି କରିନାହାନ୍ତି। ଆଜ୍ଞା, ଦ୍ୱିତୀୟ କଥା ହେଉଛି ଗୋଟେ ଭିସେରା ପ୍ରିଜର୍ଭ କରି ରଖାଯାଏ ପଛରେ ଜାଣିବା ପାଇଁ ଯେ ତା ଦେହରେ କିଛି ବିଷ ପ୍ରକ୍ରିୟା ହେଇଛି କି ନାହିଁ। ଆଜ୍ଞା, ଏ ଯେଉଁ ଘରକୁ ଆମେ ଦେଖିଲେ ଯେଉଁ ଘର ଭିତରେ ସୌମ୍ୟରଞ୍ଜନ ପୋଡ଼ିଛନ୍ତି ବୋଲି କୁହାଯାଉଛି କିନ୍ତୁ ଘର ଭିତରେ କୌଣସି ପୋଡ଼ିବାର ଚିହ୍ନବର୍ଣ୍ଣ ନାହିଁ, ତ କାହିଁକି ଯଦି ଭିସେରା ଥାଆନ୍ତା ତାହେଲେ ସେଥିରୁ ଲିଙ୍କ କରି ହେଇଥାନ୍ତା, ତାଙ୍କୁ ନିଶା ଦେଇକି କିମ୍ବା କୌଣସି ବିଷ ଦେଇକି ଅଚେତ କରିକି ଅନ୍ୟ କୌଣସି ଜାଗାରେ ପୋଡ଼ିକି ଏ ଜାଗାକୁ ଆଣିନାହାନ୍ତି, ତ ଏଠି ଯେହେତୁ ଭିସେରା ପ୍ରିଜର୍ଭ କରି ରଖାଗଲା ନାହିଁ ସେ ପ୍ରଶ୍ନର ଉତ୍ତର କେବେ ବି ମଧ୍ୟ ମିଳିବାର ଚାନ୍ସ ନାହିଁ। ଯେଉଁ ଡକ୍ଟର